ମାଲିକ ଏମିତି ଶୀତ ପାଗରେ ଆଜି ପ୍ଲାନିଂ ଥିଲା ଗରମା ଗରମ ଛତୁ ମସଲା ମଗାଇ ଖାଇବାକୁ। ହେଲେ ମାଲିକ କ'ଣ ହେବ, ହଠାତ୍ କଲ୍ ଆଇଲା କି ଆଜି ମନ୍ଦିରରୁ ପ୍ରସାଦ ଆସିବାର ଅଛି। ମାଲିକ ଏମିତିଆ ପ୍ରସାଦ ପାଇକି କିଏ ଆଉ ଛତୁ ମସଲାକୁ ପଚାରିବ। ହଁ ମାଲିକ ଆମର ପ୍ରସାଦ ପଳାଇଥିଲା ପଲଉ, ମିଠା ଡାଲି, ଖଟା, କ୍ଷୀରି, ତା ସହିତ ପଳାଇଥିଲା ବେସର ଆଉ ପୋଟଳ ପନିର। ମାଲିକ ଆମେ ପେଟେ ବାଡ଼େଇ ଦେଇ ଚାଲୁ ଟିକେ ଆମ କ୍ୟାଣ୍ଟିନ୍ ଆଡ଼କୁ, କାହିଁକିନା ଆଜି ସୋମବାର ଥିଲା। ମାଲିକ ପୂର୍ବ ଭିଡ଼ିଓ ଆପଣମାନେ ଜାଣିଥିବେ ଆମର ସୋମବାର ରୁଟିନ୍ରେ ଅଛି ପୁରୀ ଆଉ ଆଳୁ କଷା ହେବାର। ହଁ ମାଲିକ ଗରମା ଗରମ ପୁରୀ ଭାଇ ଆମର ରେଡ଼ି କରି ପୁରା ଛାଣି ପକାଉଛନ୍ତି। ଶୀତ ଦିନେ ଏମିତିଆ ଗରମା ଗରମ ପୁରୀ ଆଳୁଦମ ଖାଇବାକୁ କାହାକୁ ଭଲ ନାହିଁ, ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ମାଲିକ ଏତେ ପୁରୀ ଯାକ ମୁଁ ଭାବିଲି ତ ଏଇ ପୁରା ନିମନ୍ତ ହେବ ନାହିଁ। ମାଲିକ ଆମର କ୍ୟାଣ୍ଟିନ୍ର ସବୁ ଯାକ ହେଇଥିଲା। ତ ମାଲିକ ତାପରେ ନନା ଆମର ଧନିଆ ପତ୍ର ଗରମ ମସଲା ଛିଞ୍ଚିକି ପୁରା ଆଳୁଦମକୁ ରେଡ଼ି କରିଦେଇଥିଲେ। ମାଲିକ ଆଳୁଦମ ତ ପୁରା ଦହିବରା ଆଳୁଦମ ଭଳିଆ ଦେଖାଯାଉଥିଲା। ମାଲିକ କାହାକୁ ଆଳୁଦମ ଖାଇବାକୁ ଭଲ ଲାଗେ ନିଶ୍ଚୟ କହିବ। ହଁ ମାଲିକ ତାପରେ କାଲି ଯେହେତୁ ଆମର ମଙ୍ଗଳବାର ଥିଲା, କାଲି ପାଇଁକି ଆମର ତିଆରି ହେଉଥିଲା ବେସନ ଚିଲି। ତ ମାଲିକ ସେଥିପାଇଁ ପ୍ରୋସେସଟା ଆପଣମାନେ ଦେଖିପାରୁଥିବେ। ପ୍ରୋସେସ୍ ତ ଆପଣମାନଙ୍କୁ କହିବାକୁ ପଡ଼ିବନି କେଡ଼େ ସୁନ୍ଦର ଭାବରେ ନନା ଆମର ବନାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ଆଜିର ବ୍ଲଗ୍ଟିକୁ ଏଇଠି ରଖିବା। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି ଜୟ ଜଗନ୍ନାଥ।